ଓପାରୀ ଅଞ୍ଚଳର ସାରିସୁଆ ପାହାଡ଼ରେ ଥିବା ଖଣିରେ ହଜାର ହଜାର ଆଦିବାସୀ ଦିନ ମଜୁରିଆ ଶ୍ରମିକ ଭାବେ ଖଣିରେ କାମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାନ୍ତି। କିଛି ବର୍ଷ ହେବ ଏହି ଖଣିଗୁଡ଼ିକ ଲିଜ୍ ପାଇଁ ଟେଣ୍ଡର ପ୍ରକ୍ରିୟା ହୋଇଥିଲା ଏବଂ ଖଣି ମାଲିକମାନେ ଲିଜ୍ ପାଇଁ କୋଟି କୋଟି ଟଙ୍କା ରାଜସ୍ୱ ଦେଇଥିଲେ। ଖଣି ଖନନ ବନ୍ଦ ପରେ ଖଣି ଉପରେ ନିର୍ଭର କରୁଥିବା ସ୍ଥାନୀୟ ଅଞ୍ଚଳର ହଜାର ହଜାର ଶ୍ରମିକ କାମ ନ ପାଇ ଚଳିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ପର୍ଯ୍ୟଟନ ମନ୍ତ୍ରୀ ଆସିକି ଏଠି ଗୋଟେ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ଚାହୁଁଛନ୍ତି। ବଡ଼ ଦୁଃଖର କଥା ଯେ ଏଠିକାର ଦଶ ହଜାର ପରିବାରଙ୍କର ଦାନା ପାଣି କି ନ ଦେଖିକି ସେମାନେ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ଚାହୁଁଛନ୍ତି। ଏଠି ଯେଉଁଟାକି ନଭେମ୍ବର ମାସ ପରେ ଯେଉଁଟାକି ବର୍ଷା ଋତୁ ପରେ ପରେ ପାଣି ଠୁପେ ଏଠି ପଡ଼ିବାର ଚାନ୍ସ ନାହିଁ, କିନ୍ତୁ ସେ କ୍ଷେତ୍ରରେ ପର୍ଯ୍ୟଟନସ୍ଥଳୀ କରିବେ। ସବୁ ହେଉଛି ଦୁଃଖ କହିକି ପାହାଡ଼ର ଖଟିନେ ଆମେ ଚଳୁଥୁନୁ। ଏଇଖିଣିକା ପାହାଡ଼ ବନ୍ଦ କରିଦେଲେ ନବୀନ ସରକାର ହେଉଛି ପାହାଡ଼ ବନ୍ଦ କରିଦେଇଛି, ଆମେ ଚଳିବା ପାଇଁ ବହୁତ ହଇରାଣ ହେଉଛୁ। ବି ଛୁଆପିଲା ଜ୍ୱର ନୂଆର ହେଲେ ମେଡ଼ିକାଲକୁ ପଇସାଟେ ବି ସେତେ ପାଉନୁ। ଏଇଟା ବହୁତ ପୋଜିସନ ଆମର ବହୁତ ହଇରାଣର ରହିଛି। ଆମେ ଚାହୁଁଛୁ ଯେ ଆମର ପାହାଡ଼ ଦରକାର। ଏଠି ବହୁତ କିଛି ଅସୁବିଧା ଅଛି, ବହୁତ ଲୋକ କୋଡ଼ିଏ ତିରିଶ ହଜାର ଲୋକ ଏଠି ଚଳୁଛନ୍ତି ଆଜ୍ଞା। ଇଏ ଯେଉଁ ପ୍ରଜଷ୍ଟନ ହେଉଛି, ଏର ଦଶଟା ଖରା ହେଲେ ବି ଏଠି ପାଣି ରହିବନି, ଦେଖିତେ ବି ପାଇବନି। ଏ ଯେଉଁ ମନ୍ତ୍ରୀ ଯେଉଁ ପ୍ରଜଷ୍ଟନ ତଳି କରିଦେଇକି ଗଲା, ଯେଉଁ ଦୁଇ ଜଣ ଲୋକ ମରିଗଲେ, ଗୋଗା ହାତ ଭାଙ୍ଗିଗଲା, ଦଶ ଜଣ ତାକୁ କେତେ ସାହାଯ୍ୟ ଦେଇଛି ମନ୍ତ୍ରୀ। ହଁ, ସବୁ ଖଡ଼ି ଖାନ୍ଦାନ ବନ୍ଦ ହେଉନାହିଁ, ଆମେ ଖଡ଼ି ଖାନ୍ଦାନ ହେଇକି ଚାଲିବା, ଏଇଟା ଆମେ ଚାହୁଁଛୁ। ବହୁତ ବହୁତ ପରିବାର ଆମେ ଚଳୁଥିଲେ, ଆଉ ଏଠି କିଛି ସୁବିଧା ନାହିଁ, କେରକମ ଆମେ ଚଳିବା। ହାଇ ବାଲେଶ୍ୱର ଯାଇକି ଆମେ ଏ ବର୍ଷ ଧାନ ରିଜର୍ଭ କରିକି ଧାନ ରୋଇକି ଚାଉଳ ଦୁଇଟା ରିଲିଫ ପାଇକି ଆମେ ବଞ୍ଚୁଛେ। କିଛି ବି ଆମର ସୁବିଧା କିଛି ନାହିଁ, ଏଠି କେରକମ ଆମେ ଚଳିବା। ଏହି ଜଳପ୍ରପାତରେ ବର୍ଷରେ ଦୁଇ ମାସ ପାଣି ଆସିଥାଏ, ପରେ ଏହା ଟାଙ୍ଗରା ଭୂଇଁରେ ପରିଣତ ହୋଇଥାଏ। ଏଠାରେ ପର୍ଯ୍ୟଟନସ୍ଥଳୀ ହେବାରେ କୌଣସି ଭିତ୍ତିଭୂମି ନାହିଁ ଏବଂ ପ୍ରଶାସନ କୋଟି କୋଟି ଟଙ୍କା ଆତ୍ମସାତ କରିବା ଉଦ୍ଦେଶ୍ୟରେ ଏଠାରେ ପର୍ଯ୍ୟଟନସ୍ଥଳୀ କରିବେ ବୋଲି ଅଭିଯୋଗ ହୋଇଛି। 1997 ଏହି ସ୍ଥାନକୁ ପର୍ଯ୍ୟଟନସ୍ଥଳୀ କରିବା ଏବଂ ଚାଷୀଙ୍କ ଜଳ ସଂରକ୍ଷିତ କରିବା ଉଦ୍ଦେଶ୍ୟରେ ବସନ୍ତ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ପରେ ଏହି ଜାଗା ଅନୁଧ୍ୟାନ ପରେ ଏଠାରେ ପାଣି ରହିବ ନାହିଁ ବୋଲି ଏହି ପ୍ରକଳ୍ପ ବନ୍ଦ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏନ୍ଜିଟି କେସ୍ ହୋଇ ଏହି ଅଞ୍ଚଳକୁ ଗ୍ରୀନ୍ ଟ୍ରିବ୍ୟୁନାଲ ଘୋଷଣା କରି 144 ଧାରା ଲାଗୁ କରାଯାଇଛି, ଫଳରେ ସ୍ଥାନୀୟ ଶ୍ରମିକମାନେ କାମ ନ ପାଇ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି ଏବଂ ଏହି ଅଞ୍ଚଳ ଜନଶୂନ୍ୟ ହୋଇପଡ଼ିଛି। ଗୋଟିଏ ଉଦ୍ଦେଶ୍ୟ ହେଉଛି କୋଟି କୋଟି ଟଙ୍କା ଆତ୍ମସାତ କରିବେ ମାନେ ରାଜ୍ୟ ସରକାରଙ୍କ ତରଫରୁ, ଉଦ୍ଦେଶ୍ୟ କେବଳ ଗୋଟିଏ, ଆଉ କିଛି ନାହିଁ। ଆପଣ ଜନସାଧାରଣ ସବୁ ଦେଖୁଥିବେ ମାନେ ଏମାନେ ଖଣି ଖାଦନରୁ ନିଜର ପେଟ ପୋଷନ୍ତି, ନିଜ ଗୁଜୁରାଣ ମେଣ୍ଟାନ୍ତି, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ କିଛି ଚକ୍ରାନ୍ତକାରୀଙ୍କର ଏଠି ପର୍ଯ୍ୟଟନସ୍ଥଳୀ ହେଲା ପରେ ଖଡ଼ି ଖାଦନ ବନ୍ଦ ହୋଇଯିବ, ଲୋକମାନେ ଭୋକ ଉପାସରେ ମରିବେ। ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଏହାକୁ ଦୃଢ଼ ନିନ୍ଦା କରୁଅଛୁ। ତା ପ୍ରତିବଦଳରେ ଯଦି ଖଣିଗୁଡ଼ିକ କିପରି ସୁଚାରୁ ରୂପେ ସରକାରର ଅନୁମତି କ୍ରମେ ଚାଲିପାରିବ ସେ ପ୍ରତି ଦୃଷ୍ଟି ଦେଲେ ସ୍ଥାନୀୟ ଅଭାବୀ ପରିବାର ଲୋକମାନେ ନିଜର ପେଟ ପାଟଣା ପୋଷିବାକୁ ସମର୍ଥ ହୁଅନ୍ତି ବୋଲି ମୁଁ ଆଶା ପ୍ରକାଶ କରୁଅଛି। 140 ପରେ କଲା ପରେ ଗରିବ ଲୋକମାନେ ଆଉ ଦାନା ପାଇଲେନି। ଆପଣ ପ୍ରତ୍ୟେକ ଗାଁର ଗରିବ ଲୋକ ଝିଅ କତୁରୁ ବୋହୁ କତୁରୁ ବାହାରେ ଯାଇକି ଦାଦନ ଖଟିଲେଣି, ପରିସ୍ଥିତି ଜନଶୂନ୍ୟ ହୋଇଗଲାଣି। ଏ ପରିସ୍ଥିତିର ଫରରେ ଏଠି କେଉଁ ବେପାର କରୁଛନ୍ତି କେଉଁମାନେ, ଯେଉଁମାନେ ମନ୍ତ୍ରୀଙ୍କର ହାତ ବାରିସି ଲୋକ ଅଛନ୍ତି ସେମାନେ, ଆମର ପର୍ଯ୍ୟଟନ ମନ୍ତ୍ରୀ 28 ଦିନ ଆମ ଜେନେରାଲ ମ୍ୟାନେଜର OTDC ଆସିଥିଲେ, ଆଉ ଯେଉଁଟାକି ତାଙ୍କର ସରକାର ଲେବୁଲରେ ତାଙ୍କର ଡିସାଇଡ଼ ହେଇଛି ସେଇଟା ଜଳପ୍ରପାତ ହେବ ବୋଲି, ସେଥିରେ ତାଙ୍କୁ ଫିଲ୍ଡ ଭିଜିଟ୍ କରିବାକୁ ଆସିଥିଲେ। ତା'ପରେ ସେଇଟା ବର୍ତ୍ତମାନ ସୁଦ୍ଧା ତାଙ୍କର ଅଛି, ତାଙ୍କ ପାଖରେ ଅଛି, ଯେଉଁଟାକି ତାଙ୍କର ଆଇନ ଅନୁଯାୟୀ ଯାହା ହେବ ଆଉ ସେ ବାବଦରେ ମୁଁ କହିପାରିବିନି। ଆପଣ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ଘଟଣାର ସମାଧାନ କରି କେବେ ହଜାର ହଜାର ଶ୍ରମିକଙ୍କୁ କାମ ଯୋଗାଇ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।